ଗଙ୍ଗିନ ହେଉଛି ଉପାନ୍ତର ସ୍ୱାସ୍ଥ୍ୟ ସ୍ଥିତି। ଅଜଣା ରୋଗ ରଚୁଛି ମୃତ୍ୟୁର ତାଣ୍ଡବ। ଏକୋଇଶ ଦିନରେ ଆଖି ବୁଝିଲେଣି ଚାରି ଜଣ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଦଶ ଜଣ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଥୁଆମଳ ରାମପୁର ନେହେଲା ଗାଁ କଥା, ଯେଉଁଠି ଅଜଣା ରୋଗ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଛି। ହେଲେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା ଓ ଅନ୍ଧବିଶ୍ୱାସ ଯୋଗୁଁ ଅକାରଣରେ ଯାଉଛି ନିରୀହ ଜୀବନ। ଏକୋଇଶ ଦିନ ମଧ୍ୟରେ ଚାରି ଜଣ ଆଖି ବୁଝିଥିବା ବେଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦଶରୁ ଉର୍ଦ୍ଧ୍ୱ ଲୋକ ଏବେ ଶଯ୍ୟାଶାୟୀ। ବିଶେଷକରି ଶିଶୁମାନଙ୍କୁ ଥଣ୍ଡା କାଶ ଧରିଥିବା ବେଳେ ଦେହ ଅସୁସ୍ଥ ହେଉଥିବା ଦେଖାଯାଇଛି। ଦୁଇ ଦିନ ମଧ୍ୟରେ 70ରୁ ଅଧିକ ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏପର୍ଯ୍ୟନ୍ତ ଡାକ୍ତରୀ ଟିମ୍ ରୋଗର କାରଣ ଖୋଜି ପାଇନି। ସବୁ ତ ଅଭାବ ଆଜ୍ଞା ସରକାର ଦେଖ ଇ ଭିତରେ ଏବେ ଟିକେ ରାସ୍ତା ହେଇଛି। ଆଗରୁ ତ କେନ୍ ସରକାର ସୁବିଧା ନାଇଁ ପାଉଥାଏ, କିଛି ନାଇଁ ପାଉଥାଏ, କେନ୍ ସରକାର ଗୋଟେ ଇ ଭିତରେ ନାଇଁ ବି ଡୁଙ୍ଗୁଥାଏ। କେନ୍ ସରପଞ୍ଚ ନାଇଁ, କେନ୍ କିଏ ନାଇଁ, କେନ୍ ନେତା ନାଇଁ, କେନ୍ ସରକାରୀ କର୍ମୀ ନାଇଁ, କିଏ ନାଇଁ ଆସୁଥାଏ। ସରକାର କହୁଛନ୍ ଲକ୍ଷାଧିକ ଟଙ୍କା ମିଳୁଛି ଆପଣମାନଙ୍କର ଆଦିବାସୀ ଅଞ୍ଚଳର ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ଲାଗି, ତ ସେଇଟା ଆପଣମାନେ ଜାଣିଛନ୍ କି ନାଇଁ, କି ଆଉ ସେଥିଲାଗି ଦାୟୀ କାହାକୁ କରିବେ? ସେଟା ତ ସାର୍ ଆମେ ନାଇଁ ଜାଣୁଥାଇ। ଆପଣ ମାନେ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଏତିକି ଟଙ୍କା ତମର ପବ୍ଲିକ ଦେଲା କି ଏତିକି ଟଙ୍କା ଆସୁଛ କାହିଁ କରୁଛ ବୋଲିକି ଆପଣ ମାନେ ଏନ୍ତା କହୁଛନ୍, ତ ଆଗରୁ ଆମେ ଏନ୍ତା ନାଇଁ ଜାଣୁଥାଇ ଆଜ୍ଞା। କାଲି ତ ଆମ ଟିମ୍ ଆସିକି ଆଉ ଇଏ ମାନେ ଡିଷ୍ଟ୍ରିକ୍ଟ ଟିମ୍ ଆସିକି ସାମ୍ପଲ୍ଟା ପଠା ହେଇଛି, ବ୍ଲଡ଼୍ ସାମ୍ପଲ୍ଟା, ଆଉ ସେମାନଙ୍କର ମାନେ ରିପୋର୍ଟଟା ଆସିଲା ପରେ କିଛି କହିହେବ, କିଛି ଜଣାପଡ଼ୁନି। ଏବେ କେତେ ଜଣ ଅସୁସ୍ଥ ଅଛନ୍ତି? ଏବେ ପ୍ରାୟ ଯାହା ଯାହା ଅସୁସ୍ଥ ଥିଲେ ସେମାନଙ୍କୁ ତ ମେଡ଼ିସିନ୍ ଦିଆହେଇଛି, ପ୍ରାୟ ମାନେ ସେମାନଙ୍କର ମାନେ କ୍ୟୁର୍ ହେଇସାରିଛନ୍ତି ଅଧା, ଆଉ ଯାହା ବାକି ରହିଲେ ସେମାନଙ୍କୁ ଆଜି ମେଡ଼ିସିନ୍ ଦିଆହେଇଛି। ଆମେ ଏମିତି ଚାରି ଦିନ ହେଲାଣି ଆସିକି ମାନେ ଭିଜିଟ୍ କରିଛୁ ଏଇ ଗାଁକୁ। ଆକ୍ରାନ୍ତ ରୋଗୀଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିବା ବେଳେ ସଚେତନତା ଅଭାବରୁ ଉପାନ୍ତ ଲୋକେ ଗୁଣି ଗାରେଡ଼ିକୁ ଅଧିକ ଆପଣାଇଥାନ୍ତି, ଏଥିପାଇଁ ବିଭିନ୍ନ ରୋଗରେ ପଡ଼ି ଜୀବନ ଯାଉଥିବା କହିଛନ୍ତି ଗ୍ରାମବାସୀ। ଆମେ ଆସିଥିଲୁ ଏଠି ସେ ଡେଥ୍ ଇନ୍କ୍ୱାରି ପାଇଁ, କିନ୍ତୁ କାଲି ବି ଆସିଥିଲେ ଆମର ଟିମ୍ ମାନେ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ସେମାନେ ନେଇଛନ୍ତି ସେମାନଙ୍କର ବ୍ଲଡ଼୍ ସାମ୍ପଲ୍ ଗୁଡ଼ାକ ନେଇଛନ୍ତି, ଆଉ ସେଇଟା ଆସିଲା ପରେ ତା ଜଣାପଡ଼ିବ କ'ଣ ପାଇଁ ସେଇଟା ଡେଥ୍ ହେଇଛି। କେତେ ଜଣ ଡେଥ୍ ହେଇଛନ୍ତି ଏଠି? ଆକ୍ଚୁଲି ଚାରି ଜଣ ହେଇଛନ୍ତି, ଗୋଟେ ଓଭରେଜ୍ ଅଛି 90 ଇୟର୍ ଏବଭ୍ ଅଛି, ଆଉ ତିନି ଜଣ ଯେଉଁ ଡେଥ୍ ଅଛନ୍ତି ସେମାନେ ଟିନେଜର୍ 21-22 ଏଜ୍ ହେବ ଆଉ ସେମାନଙ୍କର। କାଲି ତ ଆସିକରି ଟେଷ୍ଟ ଫେଷ୍ଟ କରିଛୁ, ମ୍ୟାଲେରିଆ ବି କେତେ ଜଣଙ୍କର ବାହାରିଛି, ସେମାନଙ୍କୁ ଟ୍ରିଟମେଣ୍ଟ ବି କରାହେଇଛି, ଆଉ କୋଭିଡ୍ ଟେଷ୍ଟ କରାହେଲା, ଆଉ ଗୋଟେ ହିଁ ପଜିଟିଭ୍ ଆସିଛି, ବାକି ସବୁ ନେଗେଟିଭ୍ ଅଛି। ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କ'ଣ ଲାଭ ଯଦି ସେହି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚିପାରୁନି? ଅଜଣା ରୋଗରେ ପଡ଼ି ଆଖି ବୁଝୁଥିବା ଏହି ନିରୀହ ଆଦିବାସୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ନା ଉପାନ୍ତବାସୀ ହେବା ଏମାନଙ୍କ ପାଇଁ ଏକ ଅଭିଶାପ? ଲାଞ୍ଚିଗଡ଼ରୁ ଭାରତ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।